ଆଉ ସେ ନାଲି ଆଖି ଦେଖିବାକୁ ପାଇବେ ନାହିଁ। ହେଇ ଅନାନୀ ଜ୍ୟୋତି ମାତ୍ରାଣୀ ଅନ୍ୟାନ୍ୟ ଯାହା ଯାହା ସେ କରିଥିଲେ ଭିଡ଼ିଓ ମାଧ୍ୟମରେ ଅଭିନୟ ମାଧ୍ୟମରେ ସେ ଆଖି ଆଉ ଦେଖିବାକୁ ପାଇବେ ନାହିଁ। ସେ ଆଖି ବର୍ତ୍ତମାନ ଯାଇକି ଦୁଇ ଜଣଙ୍କ ଆଖିର ଲଢ଼ି ଲାଗି ସାରିଲାଣି। ସେ ଆଖିରେ ଦୁନିଆ ଆଉ ଦୁଇ ଜଣ ଲୋକ ଦୁନିଆ ଦେଖିବେ। ବର୍ତ୍ତମାନ ଯାହା ଶେଷ ଖବର ସୁଦ୍ଧା ପହଞ୍ଚିଛି, ରାଇମନଙ୍କ ଆଖି ଦାନ କରାଯାଇଛି, ତାଙ୍କ ଲେନ୍ସ ଦାନ କରାଯାଇଛି, ଯାହାଫଳରେ ଦୁଇ ଜଣ ଲୋକ ଦୁନିଆ ଦେଖିପାରିବେ। ଏଇଟା ସବୁଠୁ ଭଲ ଜିନିଷ ଗୋଟେ ତାଙ୍କ ପଦକ୍ଷେପ ନେଇଛନ୍ତି ତାଙ୍କ ଘର ଲୋକ। ମୁଁ ଧନ୍ୟବାଦ ଦେଉଛି ତାଙ୍କୁ, କୃତଜ୍ଞତା ଜଣାଉଛି ଏଭଳିଆ ଡିସିସନ୍ ନେବା ନେଇଥିବାରୁ। କିନ୍ତୁ ଯେଉଁ ରାହିମୋହନ ଯେଉଁଙ୍କର ତାଙ୍କର ଯେଉଁ ଅଭିନୟର ଯେଉଁ ଗୋଟେ ଯାଦୁ ଥିଲା, ସେ ଯେଉଁ ଆଖିରେ ଯେଉଁ ଯାଦୁ ଥିଲା, ଯେପରି ଆପଣ ଦେଖିଥିବେ ସୋନି ଦେୱାଲ, ଯେପରି ଆପଣ ଗୋଟେ ଯେଉଁ ସୋନି ଦେୱାଲ ଯେପରି ଗୋଟେ ଆପଣ ତା ଆଖିରେ ଦେଖିଥିବେ ଫାଇଟିଂ କଲାବେଳେ ତାଙ୍କ ଆଖିର ଶିର ଭିତରେ ବି ନାଲି ପଡ଼ିଯାଏ। ଏଇଟାକୁ ମୁଁ ଦେଖିଛି, ଆପଣ ଦେଖିଥିଲେ ଆପଣ ମନେ ପକାନ୍ତୁ। ବହୁତ ଫିଲ୍ମ, ଇଣ୍ଡିଆନ୍ ଫିଲ୍ମ ହେଉ, କିନ୍ତୁ ବହୁତ ଫିଲ୍ମରେ ଅଛି ଯେ ତାଙ୍କର ସୋନି ଦେୱାଲ ସେ ଆଖି ପାଖରୁ ହିଁ ତାଙ୍କର ଜାଣିପାରିବେ ପ୍ରକୃତ ତାଙ୍କର ଅଭିନୟଟା କେତେ ପ୍ରକାର ଗୋଟେ ଯାଦୁ ଥିଲା। ଏବଂ ସେ ଅଭିନେତା ଆଉ ଦେଖିବାକୁ ପାଇବା ନାହିଁ ଆଉ ଲାଇଫ୍ରେ। କିନ୍ତୁ ତାଙ୍କ ଜିନିଷ ଯେଉଁ କଳାକାର ମରିଯାଉଛନ୍ତି, ଯେଉଁ କଳାକାର ବହୁତ ପୁରୁଣା କଳାକାର ହଉ ମାନେ ମରିଯାଉଛନ୍ତି, ସେ ମିହିର ଦାସ ହଉ, ପୂର୍ବରୁ ମିହିର ଦାସ ଯାଇଥିଲେ, ସେ ବହୁତ ପ୍ରକାର ଆକ୍ଟିଂ କରିକି ବହୁତ ପ୍ରକାର ସେ ସବୁ ପ୍ରକାର ଜିନିଷକୁ ମାନେ ଅଭିନୟ କରିପାରୁଥିଲେ। ମୁଁ ତାଙ୍କୁ କିଭଳି ତାଙ୍କୁ ଗୋଟେ ଫ୍ୟାନ୍ ହିସାବରେ ଅଲିଉଡ଼ ହିସାବରେ ମୁଁ ତାଙ୍କୁ ଗ୍ରହଣ କରିବି କିଛି ଜାଣିପାରୁନି। ଏବେକା ମୁଁ ଦେଖିବାକୁ ପାଉନି ସେଭଳିଆ ତାଙ୍କର ସେଭଳିଆ ଟାଇପ୍ର ତାଙ୍କର ଯେଉଁ ଅଭିନୟ। ଆପଣ ସମସ୍ତେ ଓଡ଼ିଆ ବାସୀମାନଙ୍କୁ ମାନେ ଯେଉଁମାନେ ପଦାରେ ରହୁଛନ୍ତି ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଆମର ଖର୍ଚ୍ଚ ବହୁତ ମାନେ ବ୍ୟୟବହୁଳ ହେଉଥାଏ, କମ୍ ହେଉଥାଏ, ଫିର୍ ବି କିନ୍ତୁ ସେମାନେ ଯେଉଁ ଫିଲ୍ମ ବି ଦିଅନ୍ତି ବା ସିରିଏଲ୍ଟେ ଦିଅନ୍ତି ସମସ୍ତଙ୍କ ମନକୁ ବି ଆମର 4.5 କୋଟି ଓଡ଼ିଆ ଲୋକଙ୍କର ମନରେ ବି ମାନେ ତାଙ୍କ ଭିତରେ ବି ସମସ୍ତେ ରହିଛନ୍ତି। କିନ୍ତୁ ଆଜିର ଏଇ ଯେଉଁ ଗୋଟେ ପରେ ଗୋଟେ ଯେଉଁ ଦୁଃଖ ତ ଦେଇ ଯାଉଛନ୍ତି କିଛି ଅଲିଉଡ଼୍ର ଅଭିନେତ୍ରୀ ହେଉ କି ଅଭିନେତା ହେଉ କି କୌଣସି ଅଲଗା କାରଣ ସେମାନେ ଯେଉଁ ଦେହାନ୍ତ ହୋଇଯାଉଛି, ସେଇଟା ଗୋଟେ ବହୁତ ଦୁଃଖଦ ଘଟଣାଟା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ମନେ ଇଏ କରୁଛି ଆଉ ସମସ୍ତଙ୍କୁ ପ୍ରାର୍ଥନା କରୁଛି ଏତିକି, ଆଉ ଜୀବନରେ କେହି ଏମିତି ଭୁଲ ନେବା ପାଇଁ ଷ୍ଟେପ୍ ନିଅନ୍ତୁ ନାହିଁ ଯେଉଁମାନେ ରହିଲେ, କାହିଁକିନା ଆପଣ ଯଦି ଏହି ଷ୍ଟେପ୍ ନେବେ ତାହେଲେ ସାଧାରଣ ଲୋକ ଜଣେ କ'ଣ କରିବ। ସମସ୍ତଙ୍କ ମନ ଭିତରେ ଯଦି କିଛି ଏଇଆ ଜିନିଷ ଆସୁଛି ତାକୁ ଓପନ୍ଲି ତାକୁ ଅନ୍ୟ କାହାକୁ ସେୟାର କରନ୍ତୁ, ମାଇଣ୍ଡ ଫ୍ରି କରନ୍ତୁ, ଫାଙ୍କା ମାନେ ଫ୍ରି କରିବା ଦ୍ୱାରା ମାଇଣ୍ଡ ମାନେ ଆଉ ସେ ଚିନ୍ତାଧାରା ଆସିବ ନାହିଁ। କିନ୍ତୁ ସୁଇସାଇଡ୍ କରିବା, ମରିବା, ଫ୍ୟାନ୍ ଝୁଲି ପରିବା, ବିଷ ଖାଇଦେବା, ନିଆଁରେ ଡାଇ ହେଇଦେବା, ପୋଡ଼ିଯିବା, ଏସବୁ ଦୟାକରିକି ଆପଣଙ୍କୁ ହାତ ଯୋଡ଼ି କହୁଛି ଏସବୁ ବନ୍ଦ କରନ୍ତୁ। କାରଣ ଏସବୁ ଜିନିଷ ଭଲ ଜିନିଷ ନୁହେଁ, ଏଇଟା ଆପଣ ଗୋଟେ ଜୀବନ ପାଇଛନ୍ତି, ଗୋଟେ କେତେ ଦିନର ଜୀବନ ଆପଣ ମାନେ ମଣିଷ ଜୀବନ ଜୀବନ ଆଉ କେବେ ଆସିବ ନାହିଁ। ଯଦି ବି ଆପଣ ଭାବୁଛନ୍ତି ଯେ ମୋ ଲାଇଫ୍ରେ ଏଣ୍ଡ ହେଇଗଲା, ମୋର ଆଉ କିଛି ନାହିଁ, ମୋତେ ଯାହା ଶେଷ ଖବର ଯାହା ସୁଦ୍ଧା ଯାହା ଜଣାପଡ଼ୁଛି ତାଙ୍କର ଗୋଟେ ପାଟିରେ ଘା ହେଲେ ବି ସେ ଭାବନ୍ତି କ୍ୟାନ୍ସର ହେଇଗଲା, ମୁଁ କଣ କରିବି, କେମିତି ଟ୍ରିଟମେଣ୍ଟ କରିବି। ତାଙ୍କର ଫଟୋ ବି ଅଛି, ଆପଣ ମାନେ ଯଦି କହିବେ ମୁଁ ପ୍ରୋଭାଇଡ କରିବି। ତାଙ୍କର କିଛି ହେଲେ ଜିଭରେ କି ପାଟିରେ କି ଓଠରେ କଣ ହେଲେ, ତାଙ୍କର କୌଣସି କ୍ୟାନ୍ସର ଟେଣ୍ଡେନ୍ସି ନଥିଲା, କିନ୍ତୁ ସେ ଡରୁଥିଲେ। ଇଭିନ୍ ମୁଁ ତାଙ୍କ ପେଟରେ ଯଦି ଟିକେ ପେନ୍ ହବ, ସେ କହୁଥିଲେ କଣ କାଳେ ହେଇଗଲା ମୋ ଲିଭର କ୍ୟାନ୍ସର, ମୋ କିଡ଼ନୀ କ୍ୟାନ୍ସର, ମାନେ ସେ ବହୁତ ଡର କଲା। ରାହିମନଙ୍କର ଯୋଉ ଦେହାନ୍ତ ହେଇଥିବାର ମୁଖ୍ୟ କାରଣ ଯାହା ଲାଗୁଛି ମେ ବି ମୁଁ କହିପାରୁନାହିଁ, ସେମାନେ ଛୋଟ ଛୋଟ କଥାକୁ ଡରୁଥିଲେ, କାହା ଏଇଟା କ୍ୟାନ୍ସର ହେଇଯିବ କି ମୋର ପେଟରେ ଘା ହେଇଛି, କ'ଣ ଗୋଟେ ଇଏ ହେଇଯାଇଛି କି ଯେକୌଣସି ଯାହା ବବି ମିଶ୍ର ଯାହା କହୁଥିଲେ ତାଙ୍କର ଫୋନ୍ରେ କଥା ହେଇଥିଲା କନ ନ୍ୟୁଜ୍ ସହିତ ଯାହା କହୁଥିଲେ ଯାହା ମୁଁ ଶୁଣିଥିଲି, ତା ସିଏ ଉପରେ ଭିଡ଼ିଓଟି ମୁଁ କରୁଛି। ସେମାନେ ପ୍ରତ୍ୟେକ ମାନେ ଡରୁଥିଲେ, ଯଦି ଡରୁଥିଲେ ସଡନ୍ଲି ଡରିବା କଥାକୁ ଯଦି ମୁଣ୍ଡରେ ପୁରା ଦେଇକି ଆତ୍ମହତ୍ୟା କରିଦେଇ ଥାଇପାରନ୍ତି, ସେ ତ ପରବର୍ତ୍ତୀ ଷ୍ଟେପ୍ରେ ଜଣାପଡ଼ିବ। କିନ୍ତୁ ଯେତେ ଦୂର ଲାଷ୍ଟ ଶେଷ ଖବର ପତ୍ର ଆମେ ଯାହା ଦେଖିକି ଆପଣଙ୍କୁ କହିପାରୁଛୁ ଯେ ସବୁ ଜିନିଷକୁ ଆପଣ ଆନାଲାଇଜ୍ କରିକି ଯେ କେତେଟା ଦିଗକୁ ତ ପୋଲିସ ତାକୁ ଅନୁଧ୍ୟାନ କରିବ, କିନ୍ତୁ ଏଇ ଯେଉଁ ଡରିବା କଥା ହଉ ଇଏ କଥା ହଉ, ସେମାନେ ଯେଉଁ ଆମେ ବି ଯେଉଁମାନେ କଥା ଆମେ ନିଜେ ଡରିଯାଉଛୁ, ଆମକୁ କ୍ୟାନ୍ସର ଯଦି ହେଇଗଲା ଆମେ ଡରିଯାଉଛନ୍ତି ନା। ବହୁତ ଲୋକ ଅଛନ୍ତି କ୍ୟାନ୍ସର ରୋଗୀ ହେଇକି ମଧ୍ୟ ବହୁତ ଜୀବନକାଳ ବଞ୍ଚିଛନ୍ତି ଆଉ ବଞ୍ଚୁଛନ୍ତି ମଧ୍ୟ। ଆପଣ ଯାହା ବି କିଛି ହେଇଛି ଲାଇଫ୍ରେ, ସେ ଯେକୌଣସି କିଛି ହେଇଛି, ମରିବାକୁ ଶେଷ ଅସ୍ତ୍ର ଧରିକି ଚାଲନ୍ତୁ ନାହିଁ, ସେଇଠୁ ନିବୃତ ହେଇକି ପୁଣି ଆଗକୁ ଚାଲନ୍ତୁ। ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ ଆପଣଙ୍କ ସ୍ତ୍ରୀ ଲୋକ ଗୋଟେ ୟୁଟ୍ୟୁବ୍ ଦେଖାଉଥିଲା, ସେ ଅଲରେଡ଼ି ମରିବା ପାଇଁ ଟ୍ରେନ୍କୁ ଯାଇସାରିଥିଲେ, ଟ୍ରେନ୍ ପାଖକୁ ଅଲରେଡ଼ି ଯାଇସାରିଥିଲେ, କିନ୍ତୁ ତାଙ୍କୁ ସେଠି ଗୋଟେ ଲୋକ ସହୁଦ ଭଗବାନ ପଠାଇଲା ଭଳିଆ ତାଙ୍କୁ ସେଠି ବଞ୍ଚେଇକି ଆଣିଥିଲା। ଏବଂ ସିଏ ବର୍ତ୍ତମାନ ଭାରତର କ'ଣ ପୁରା ୱାର୍ଲଡ଼ର ବର୍ତ୍ତମାନ ସିଏ ବର୍ତ୍ତମାନ କ୍ଷତି ନେବା ଲୋକ, ତା ନାଁ ମୁଁ କହିଦେବି ପରବର୍ତ୍ତୀ ଭିଡ଼ିଓରେ, କିନ୍ତୁ ମୁଁ ଏଇଟା ମନେ ପଡ଼ୁଛି ଆପଣଙ୍କୁ କହିଦେଲି। ଏମିତି ବହୁତ ଜିନିଷ ଅଛି, ଆପଣ ସେହି ସମୟରୁ ଦୂରେଇ ଯିବେ ଆପଣ ଲାଇଫ୍ଟି ଆପଣଙ୍କର
ସେଟଲ୍ ହେଇଯିବ। ତାହେଲେ ଯଦି ଭିଡ଼ିଓଟି ମୋର ମେସେଜ୍ ଆପଣ ଭଲ ଲାଗିଲା ମନକୁ ଛୁଇଁଥିବ ତାହେଲେ ନିଶ୍ଚିତ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ କାରଣ ମୁଁ ଏସବୁ ଭିଡ଼ିଓ ଦେବାର କାରଣ ହେଉଛି କ'ଣ ଏସବୁ ଆସୁଛି ଲାଇଭ୍ କି ହଉ ଆପଣଙ୍କ ସୋସିଆଲ୍ ମିଡ଼ିଆକୁ ହଉ କି ୟୁଟ୍ୟୁବ୍କୁ ହଉ ଆମର ଯଦିଓ ଅଲଗା ଚ୍ୟାନେଲ୍ ଆମର ଯଦିଓ ଅଲଗା ଚ୍ୟାନେଲ୍ ଆମେ ଖୋଲିଛୁ ତଥାପି ଏଇଟା ଏବେ ତ ମନ ଭିତରେ ଦୁଃଖ ଥିବ ଯେଉଁ ସମୟରେ ସେଇ ସମୟରେ ଆମେ କ'ଣ ଗୋଟେ ଭିଡ଼ିଓ ଆପଣ ସୁଟ୍ କରିମୁ ତେଣୁ ସେଥିପାଇଁ ଗୋଟେ ଭିଡ଼ିଓ ଦେଉଛୁ। ଆମର ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ୍ ଅଛି ଯଦି ଭଲ ହେଲା ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରି ରଖିବେ ଆମକୁ ଗୋଟେ ଭଲ ପାଇବା ଦେବେ ଯାହାଫଳରେ ଆମେ ନୂଆ ନୂଆ ଜିନିଷ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବୁ ଏବଂ କିଛି କାହାର ମନର କଥା ଆପଣଙ୍କ ପାଖକୁ ପହଞ୍ଚାଇକି ଯଦି ଆମର କିଛି ଦୁଃଖ ଆପଣଙ୍କର ହଉ ଦୂର କରିପାରିବୁ ତାହେଲେ ଆମେ ନିଜକୁ ଧନ୍ୟମନେ କରିବୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦୀ।